ଟିକେ ସମୟ କାଢି ଶୁଣି ନିଅନ୍ତୁ, ଜୀବନରେ ବହୁତ କାମରେ ଆସିବ, ନହେଲେ ପରେ ପସ୍ତେଇବେ। ଆଳୁ ସିଝେଇଥିବା ପାଣି ଚୁଟିରେ ଲଗେଇଲେ ଚୁଟି କେବେ ଧଳା ହେବ ନାହିଁ। ତେଣୁ ଯେତେବେଳେ ଆଳୁ ସିଝଉଛନ୍ତି, ପାଣିକୁ ନ ଫୋପାଡ଼ି କେଶ ମୂଳରେ ମୂଳରେ, କେଶ ଲେନ୍ଥରେ ସବୁଆଡ଼େ ଲଗାନ୍ତୁ। ଅଧଘଣ୍ଟାଏ ବା ଘଣ୍ଟେ ରଖନ୍ତୁ ଏବଂ ତାପରେ ସାମ୍ପୁ କରି ନିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ପାଦକୁ ସୋରିଷ ତେଲରେ ମାଲିସ କଲେ ଜଲ୍ଦି ବେମାରୀ ଆସିନଥାଏ। ଯଦି ଗଳାରେ ଘା ଭଲ ହେଉନଥାଏ, ତେବେ ଚକୋଲେଟ ଖାଇଲେ ବହୁତ ଲାଭ ମିଳିଥାଏ। ଘରେ ଗୋଲାପ ଗଛ ଲଗେଇଲେ ଖୁସି ଆସିଥାଏ, ତା ସହିତ ଚିନ୍ତା ଦୂର ହୋଇଥାଏ। ଚେହେରାର ଦାଗ ସବୁ ଦୂର କରିବା ପାଇଁ ଚେହେରାରେ ଲେମ୍ବୁ ରସ ଲଗାନ୍ତୁ। ଝାଡୁ ଠିଆ ହୋଇକି ଲଗାନ୍ତୁ ନାହିଁ, ବରଂ ବସିକି ଲଗାନ୍ତୁ। ମହୁ ଓ ଲୁଣକୁ ମିଶାଇ ଦାନ୍ତ ସଫା କଲେ ଦାନ୍ତ ମୋତି ପରି ଚମକିଥାଏ। ଯଦି ଘରେ ପେଟ ସମ୍ବନ୍ଧିତ ବେମାର ଥାଏ, ତ ଘରେ ମସୁର ଡାଲିର ବ୍ୟବହାର ଅଧିକ କରନ୍ତୁ। ଓସ୍ତ ଗଛର ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଥାଏ। ଅଦା ଓ ଲେମ୍ବୁ ରସ ଉଷୁମ ପାଣିରେ ମିଶାଇ ସକାଳୁ ପିଇଲେ ମୋଟାପା ହ୍ରାସ ହୋଇଥାଏ। କ୍ଷୀର ସହିତ ଅଳ୍ପ ଶୁଣ୍ଠି ଗୁଣ୍ଡ ମିଶାଇ ସେବନ କଲେ ପେଟ ସବୁବେଳେ ସଫା ହୋଇଥାଏ। ସିଝା ପାଣିକୁ ଥଣ୍ଡା କରି ଔଷଧ ଖାଇଲେ ଔଷଧର ପ୍ରଭାବ ବହୁତ ଜଲ୍ଦି ପଡ଼ିଥାଏ। ପ୍ରତି